मृत्यु एक ध्रुव सत्य हेले से मृत्यु पाई आउ भयभीत नुहंती मृत्यु को अति पाखरे भेटिछंती से कथा होइछंती मृत्यु सह मला पुअर फोटो धरी से स्वामी को मुखाग्नि देइछंती। हाँ से जणे माँ केवल निज पुअर नुहंती बरम ब्रेन स्ट्रोक रे दीर्घ 10 वर्ष धरी शज्जाशायी थिबा स्वामींकर माँ भली से सेवा करिछंती। 18 वर्ष बयसर पुअर मृत्यु देखिछंती आपरे एबे से बस्ती ठू आरंभ करी अनेक पिलांको पाई माँ साजिछंती। एमिति जणे माँ हेउछंती अम्यबाला परिडा अध्यापिका अम्यबाला परिडा आजिर अतिथि आसंतु देखिबा तांको असीम धैर्य एवं शक्ति को नहीं तांको कहानी। केकांदीब दिन 10 रे कुमार केकांदीब दिन 12 माता गर्भधारी निरते कांदीब मरिबार जुगंतर ए कथा कहिबार उद्देश्य होछि गर्भरे धरिबा जन्म देबा सबु किछि कष्टदायक किंतु गोटे माँ पाई जन्म करिथिबा छुआ को हराइ देबार कष्ट हुए तो खूब बेसी दुनिया सारार कष्ट को हुए तो मपा जाय पारे किंतु सही कष्ट को मापिबा पाई हुए तो आज जाय कोनोसी जंत्र बाहरी नाही कोनोसी मंत्र बाहरी नाही जहाँ कि से कष्ट को बयान करि पारिब। आमे आज जणे एमिति माँ को पाखरे अछु जे कि निज जन्म कला छुआ को हरई दे आज तारी नारे परिचिता होई पारिछंती से आउ केही नुहंती से होउछंती अध्यापिका काकटपुर महिला महाविद्यालय अध्यापिका अम्यबाला परिडा। से प्रथम अध्यापिका थिले किंतु वर्तमान से गिरिजा तथा गुरुनर माँ भाव खूब परिचिता। आम आज तांको स्वागत करुछु ओडिशा भास्कर लाइव को। मैडम आपण को स्वागत करुछि मु आम ओडिशा भास्कर लाइव को। प्रथम कथा हला आपण प्रथमे थिले अध्यापिका अम्यबाला परिडा किंतु वर्तमान आपण अम्यबाळारु गिरिजार माँ हो जाइछंती सारा विश्वर माँ भाव आपण परिचिता हवाको अग्रसर अछंती। मु जानिछि एहा खूब कष्टदायक जे जन्मकला छुआ को हरै सारिबा परे आपण को मु सही प्रश्न पचारिबाको आसीछि तेणु कष्ट देवा आगर प्रथमे मु क्षमा मागि नेबी तथापि मो प्रश्न रे एया रहिब जे आपण सबु छुआक भितरे गिरिजा को देखिबा चेष्टा करंती ना जणे कर्तव्य निभांती केवल। धन्यवाद ओडिशा भास्कर आज दिन में मत बाछी नुहे गिरिजार माँ हिसाब से मत बाछी निश्चिंत भाव मु धन्यवाद जनइबी। प्रथम तो आप कहले ना जे किए 10 दिन कांदीब किए 12 दिन कांदीब किंतु गर्भधारी माँ टे जे से सारा जीवन तो आखि बुझा पर्यंत केवल कांदु थटा गोटे बहुत बड़ सतकथा मत बहुत लोग बुझे मुझे भाभी हाँ समय सहित बोध हुए मुझक परिवर्तन करदे पारि मुझ बोध हुए भूली जीवी सबकि आग को पुणी आउ थे आगे चली मना करूनी किंतु भूली पारुनी कारण भूलिबा एत सहज नुहे जहाँ 10 मास 10 दिन धरी मो गर्भ धारण करी जी मो रक्त सहित संश्लिष्ट थिला मो कलिजारु मो रक्तर जे बाहरी थिला ताकु भूलिबा कौन एत सहज आज पर्यंत भी ताकु भूली पारुनी से मुहूर्त आसीगले पुणि थरे आखिरु सेमती धाराधार होइकि लुह बही जाउछि। पुरानी किताबों के पन्ने सभी गवाही यहां देने आ जाएंगे। यह तो निहाती कष्टदायक जे आपण गुरुन को भूली पारिबेनि आमे मध्ये ग्रहण करुछु सारा दुनिया ग्रहण करे जे माटे पाई छुआ को हरै दबाठो कष्टदायक हुए तो ए दुनिया रे कोनोसी कष्ट ताठो बड़ होइ न पारे। आपण समस्तन को भितरे गुरुन को देखंती गुरुन पाई एसबु होई पारला सेथि पाई आपण केते गर्वित निहाती भाव में यहाँ ही बोध हुए भगवान निर्देश थिला जे ता लागी मु आज दुनिया रे
ପରିଚିତ ହୋଇପାରିବି ବୋଲି। ତେଣୁ ସେଇଥିପାଇଁ ବୋଧ ହୁଏ ସେ ତାକୁ ନିଜ ପାଖକୁ ନେଇଗଲେ। କାରଣ ଯଦି ସତ କଥା କହିବାକୁ ଗଲେ ଆଜି ଯଦି ଗୁରୁ ଥାଆନ୍ତା ସ୍ଥୂଳ ଶରୀରରେ ଥାଆନ୍ତା ତାହେଲେ ମୁଁ ତାରି ଭିତରେ ହିଁ ସୀମିତ ହୋଇକି ରହିଯାଇଥାନ୍ତି। ତାରି ପାଠପଢ଼ା, ତାରି ଖାଇବା, ତାରି ପିନ୍ଧିବା ଏଇସବୁ ଭିତରେ ବୋଧହୁଏ ମୁଁ ସୀମିତ ହୋଇକି ରହିଯାଇଥାନ୍ତି। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ବୋଧହୁଏ କିଛି ଅଲଗା ଥିଲା। ତେଣୁ ଗୋଟିଏ ଗିରିଜାକୁ ସେ ମୋଠୁ ନେଇଗଲେ ସତ, କିନ୍ତୁ ଆଜି ହଜାର ହଜାର ଗିରିଜାଙ୍କୁ ମୋ ଚାରିପଟେ ଆଜି ଛାଡ଼ି ଦେଇଯାଇଛନ୍ତି, ଯେଉଁମାନଙ୍କ ଲାଗି ମୁଁ ଆଜି ବଞ୍ଚିବା ପାରିଛି। କାରଣ ଗୁରୁଙ୍କ ବି ପିଲାବେଳୁ ସିଏ ମଧ୍ୟ କେବଳ ମୋର ସିନା ପୁଅ ହୋଇଥିଲା, କିନ୍ତୁ ସିଏ ସମସ୍ତଙ୍କ ପାଇଁକି ଯେମିତି ଜୀବନ ନେଇ ଆସିଥିଲା, ଖୁବ୍ ଅଳ୍ପ ଦିନର ହେଲେ ମଧ୍ୟ ସେ ସମସ୍ତଙ୍କ ଭିତରେ ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା ବାଣ୍ଟି ଦେଇକି ମଧ୍ୟ ସିଏ ଯାଇଛି। ସିଏ ଯିବା ପରେ ମୁଁ ବହୁତ କିଛି କଥା ତା ବିଷୟରେ ଶୁଣିଛି, କେବଳ ଭୁବନେଶ୍ୱରରେ ନୁହେଁ, କଟକରେ ନୁହେଁ କି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରୁ ଏମିତି ହାଇଦ୍ରାବାଦ, ବାଙ୍ଗାଲୋର, ଏମିତିକି ଲଣ୍ଡନରୁ ମଧ୍ୟ ବହୁତ ଜଣ ମଧ୍ୟ ମୋତେ ଫୋନ୍ କରିଛନ୍ତି ଫେସବୁକ୍ରେ, ତା ସହିତ ମୋତେ ଦେଖିକି ଯେ ସେମାନେ ମଧ୍ୟ ତାକୁ ଚିହ୍ନିଛନ୍ତି। କେଉଁଠି ନା କେଉଁଠି କାହା ସହିତ ସିଏ କାହାକୁ ସାହାଯ୍ୟ କରିଛି, କାହାକୁ ବହି ଦେଇଛି, କାହାକୁ କେମିତି ଅସୁବିଧା ସମୟରେ ଡାକ୍ତରଖାନାକୁ ନେଇଛି, ଏମିତି ବହୁତ ଜଣ ଲୋକ ମୋତେ ମଧ୍ୟ ଫୋନ୍ କରିଛନ୍ତି। ଏବଂ ମୁଁ ତା ବିଷୟରେ ଜାଣିଲି ଯେତେବେଳେ, ସେତେବେଳେ ଏବେ ମଧ୍ୟ ମୋର ରୁମ ଟାଙ୍କୁରି ଉଠୁଛି, ଯେ ବୋଧହୁଏ ଭଗବାନ ବୋଧହୁଏ ଗୋଟେ ମନୁଷ୍ୟ ରୂପରେ ମୋ ଗର୍ଭରେ ଜନ୍ମ ହୋଇଥିଲେ, ମୋତେ ଆଉ କିଛି କର୍ତ୍ତବ୍ୟ କରିବା ପାଇଁ, ତା'ର ସ୍ୱପ୍ନକୁ ସାକାର କରିବା ପାଇଁ, ଯେଉଁ ସମାଜ ପାଇଁ ତା'ର ସେବା କରିବାର ଯେଉଁ ମନୋବୃତ୍ତି, ତାକୁ ବୋଧହୁଏ ପୂରଣ କରିବା ପାଇଁ ମୋତେ ବୋଧେ ଜନ୍ମ ଦେଇଥିଲେ। ଆଉ ସେଇଥିପାଇଁ ବୋଧହୁଏ ତାକୁ କିଛି ଦିନ ପାଇଁ ମୋତେ ମୋ ଜୀବନରେ ଆଣି ପୁଣି ଥରେ ସେ ତାକୁ ତାଙ୍କ ପାଖକୁ ନେଇଗଲେ। ଏଇଟା ହିଁ ବୋଧହୁଏ ଭଗବାନଙ୍କର ଇଚ୍ଛା, ଆଉ ତାକୁ ହିଁ ମୁଁ ମାନି ନେଇଛି। ଏବଂ ତାରି ହସକୁ ଦେଖୁଛ, ସେ ଯେମିତି ବର୍ତ୍ତମାନ ହସୁଛି, ଏଇଠି ମଧ୍ୟ ଏଇ ଫଟୋରେ ଯେମିତି ସିଏ ହସୁଛି, ସବୁବେଳେ ସେ ସେମିତି ହିଁ ହସୁଥିଲା। ଏବଂ ମୋର ମଧ୍ୟ ଗୋଟିଏ ଜୀବନର କାନ୍ଦୁଛି ସତ, କିନ୍ତୁ ତାର ଏଇ ହସକୁ ସାରା ଦୁନିଆରେ ଖେଳାଇବା ପାଇଁ ହିଁ ମୋର ଗୋଟେ ଜୀବନର ବଡ଼ ବ୍ରତ ପାଲଟି ଯାଇଛି, ଏବଂ ଗୋଟେ ଜିଦି ପାଲଟି ଯାଇଛି କହିଲେ ଚଳେ। ଆଉ ସେଇ ଜିଦିକି ନେଇକି ହିଁ ମୁଁ ବଞ୍ଚି ଚାଲିଛି। ଆପଣଙ୍କର ସ୍ୱାମୀଙ୍କର ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେତେବେଳେ ତାଙ୍କୁ ଆପଣ ଛୁଆଟି ଭାବେ ପାଳନ କରୁଥିଲେ, ଗୁରୁନ୍ ଥିଲା ଆପଣଙ୍କର ଛୁଆ, ଆଉ ଏବେ ହୁଏତ ବସ୍ତିର ଅନେକ ପିଲା ଆପଣଙ୍କର ଛୁଆ, ଯାହାର କି ସଂଖ୍ୟା ବୋଧେ ଆମ ପାଖରେ ନାହିଁ, ସେମାନଙ୍କ ପାଇଁ ଆପଣ ବହୁତ କିଛି କାମ କରୁଛନ୍ତି, ତ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ? ନିହାତି ଭାବରେ ଯେତେବେଳେ 2019 ମେ 25 ତାରିଖରେ ଯେତେବେଳେ ଗୁରୁନ୍ ମୋତେ ସଡ଼କ ଦୁର୍ଘଟଣାରେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲା, ତା'ର 10 ବର୍ଷ ପୂର୍ବରୁ ତା'ର ବାପା ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ରେ ଶଯ୍ୟା ସାଇଥିଲେ। ଏବଂ ସେ ଯେତେବେଳେ କଥା କହିପାରୁନଥିଲେ, ଚିହ୍ନି ପାରୁନଥିଲେ, କିନ୍ତୁ ଯେତେବେଳେ ଧୀରେ ଧୀରେ ଚିହ୍ନିବା ଆରମ୍ଭ କଲେ, ସିଏ ମଧ୍ୟ ମୋତେ ପ୍ରଥମ ପାର୍ଟି ଯେତେବେଳେ ଖୋଲିଥିଲା, ମୋତେ ମଧ୍ୟ ସେ ମାଆ ବୋଲି ଡାକିଥିଲେ। ଭୁଲି ଯାଇଥିଲେ ଯେ ମୁଁ ତାଙ୍କର ଜଣେ ବିବାହିତା ପତ୍ନୀ ବୋଲି। ଏବଂ ସେଇଦିନଠାରୁ ମୁଁ ମଧ୍ୟ ଭୁଲି ଯାଇଥିଲି ଯେ ମୁଁ ତାଙ୍କର ଜଣେ ବିବାହିତା ପତ୍ନୀ ବୋଲି ତାଙ୍କର ଗୋଟିଏ ମାଆ ପାଲଟି ଯାଇଥିଲି। ଫରକ ଥିଲା ଏତିକି ଯେ ଜଣେ 45 ବର୍ଷ ପୁଅର ମାଆ ହୋଇଥିଲି, ଆଉ ଗୋଟିଏ 8 ବର୍ଷ ପୁଅର ମାଆ ହୋଇଥିଲି। ଉଭୟଙ୍କୁ ନେଇକି ମୋର ସଂସାର ଚାଲିଥିଲା, କିନ୍ତୁ ଭଗବାନଙ୍କର ତ ନିର୍ଦ୍ଦେଶ ଅଲଗା ଥିଲା। 2019 ମେ 25ରେ ଗୁରୁନ୍ ଚାଲିଗଲା, ଏବଂ ତାକୁ ଝୁରି ଝୁରି ଠିକ୍ ଗୋଟେ ବର୍ଷ ଭିତରେ 11 ମାସ ପରେ 2020 ମେ 3 ତାରିଖରେ ତା ବାପା ମଧ୍ୟ ଛାଡ଼ିକି ଚାଲିଗଲେ। 2ଟି ସନ୍ତାନ କହିବାକୁ ଗଲେ, ସ୍ୱାମୀ ବୋଲି କହିବିନି, 2ଟି ସନ୍ତାନ ଆଗ ପଛ ହୋଇ ମୋତେ ଛାଡ଼ିକି ଚାଲିଗଲେ। ଆଉ ମୋ ପାଇଁକି ଗୋଟେ ବିରାଟ ବଡ଼ ଦୁନିଆ ମଧ୍ୟ ଛାଡ଼ି ଦେଇକି ଚାଲିଗଲେ। କେବଳ ସେ 2 ଜଣ ବେଳେବେଳେ ବସିକି ଭାବେ, ବୋଧହୁଏ ଆସିଥିଲେ ମୋତେ କିଛି ଦିନର ସାହସ ଦେବା ପାଇଁ, କିଛି ଦିନ ପାଇଁ ପ୍ରେରଣା ଦେବା ପାଇଁ, ଏବଂ ତା'ପରେ ସେମାନେ ନିଜ ନିଜ ରାସ୍ତାରେ ଚାଲିଗଲେ ଏବଂ ମୋତେ କର୍ତ୍ତବ୍ୟ କରିବାକୁ ଛାଡ଼ିଗଲେ।